ଗାଁ ଲୋକମାନେ ଆଜି ରାଗ ସୁଝେଇଛନ୍ତି ଏବଂ ଘର ଭିତରେ ଏଭଳି ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହିତ ଆଜି ଏଇଠି ହିଁ ଫେସଲା ଅନ୍ ସ୍ପଟ୍ ଭାବେ ଏଠି ଶୋ କରିଛନ୍ତି। ହତ୍ୟାକାଣ୍ଡ ଘଟେଇଥିବା ଅଭିଯୁକ୍ତର ଇଏ ହେଉଛି ଘର, ଆଉ ଏ ଘରର ଦୃଶ୍ୟ ଦେଖନ୍ତୁ, କାରଣ ଲୋକଙ୍କ ମନ ଭିତରେ ଯେତିକି କୋହ ଅଛି ସେତିକି କ୍ରୋଧ ମଧ୍ୟ ଅଛି। ଗୋଟିଏ ନିଷ୍ପାପ ଶିଶୁକୁ ଅତି କୁଶ୍ଚିତ ମାନସିକତାରେ ବିଭତ୍ସ ନାରକୀୟ ଭାବେ ହତ୍ୟା କରିବା ପରେ ଇଏ ହେଉଛି ତା ପରର ଦୃଶ୍ୟ। ଅଭିଯୁକ୍ତକୁ ଯେତେବେଳେ ପୋଲିସ ଗିରଫ କରି ନେଇଯାଇଛି, ତା ପରବର୍ତ୍ତୀ ସମୟରେ ତା ଘରେ ପଶି ଗାଁ ଲୋକମାନେ ସେମାନଙ୍କର କ୍ରୋଧ ପ୍ରକାଶ କରିଛନ୍ତି ଏବଂ ସେଇଭଳି ଭାବେ ଅଭିଯୁକ୍ତର ଘରେ କେହି ନଥିବା ବେଳେ ତାର ଆସବାବପତ୍ର ଉପରେ ସେମାନଙ୍କର କ୍ରୋଧକୁ ଏଇଠି ନିଦର୍ଶନ କରିଛନ୍ତି। କାରଣ ହେଉଛି କୋହ ଭିତରେ କ୍ରୋଧ ରହିଛି ଏବଂ ଏହି କୋହ ଭିତରେ ସମସ୍ତେ କ୍ରୋଧ ସହକାରେ କିଭଳି ଦଣ୍ଡବିଧାନ ହେବା ଆବଶ୍ୟକତା ଅଛି ଅଭିଯୁକ୍ତ ଉପରେ, ତାହା ଏଇଠି ପ୍ରତିଫଳିତ ହେଉଛି। କାରଣ ଗୋଟିଏ ନିଷ୍ପାପ 11 ବର୍ଷର ଶିଶୁକୁ, ଯିଏ ପଞ୍ଚମ କ୍ଲାସରେ ପାଠ ପଢୁଥିଲା ଏବଂ ଗାଁର ସବୁ ଲୋକଙ୍କର ଗେହ୍ଲା ଥିଲା, ସେଇ ଗେହ୍ଲାକୁ ଆଜି ଏଇ ରତନପୁରରେ କବର ଦେଇଦେଇଛି ଜଣେ ନର ରାକ୍ଷସ। ଯୋଉ ନର ରାକ୍ଷସର ଉଦ୍ଦେଶ୍ୟ କିଛି ଅଲଗା ଥିଲା, ଯୋଉ ନର ରାକ୍ଷସର ଉଦ୍ଦେଶ୍ୟ ସଦାବେଳେ ଶିଶୁମାନଙ୍କ ଉପରେ ଖରାପ ଭାବେ ପଡୁଥିଲା। ତେବେ ଏଭଳି କ୍ଷେତ୍ରରେ ଅଭିଯୁକ୍ତର ପରିବାର ଲୋକେ କେହି ଏବେ ନଥିବା ବେଳେ ଅଭିଯୁକ୍ତ କିନ୍ତୁ ଯେତେବେଳେ ପୋଲିସ ହିରାସତରେ ରହିଛି, ଗାଁ ଲୋକମାନେ ଆଜି ରାଗ ସୁଝେଇଛନ୍ତି ଏବଂ ଘର ଭିତରେ ଏଭଳି ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହିତ ଆଜି ଏଇଠି ହିଁ ଫେସଲା ଅନ୍ ସ୍ପଟ୍ ଭାବେ ଏଠି ଶୋ କରିଛନ୍ତି ଯେ ଅଭିଯୁକ୍ତ ଉପରେ କିଭଳି ଭାବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି। କାରଣ ଗୋଟିଏ ପଟେ ଅଭିଯୁକ୍ତ ଆଜି ପୋଲିସ ହିରାସତରେ ଅଛି, 15 ତାରିଖରୁ ନିଖୋଜ ହୋଇଯାଇଥିବା ସେଇ ଶିଶୁ, 15 ତାରିଖରୁ ନିଖୋଜ ହୋଇଥିବା ସେଇ ନିଷ୍ପାପ, ନିଷ୍କଳଙ୍କ ଏବଂ କୋମଳମତୀ ଶିଶୁକୁ ଯିଏ ଅତି ନାରକୀୟ ଭାବେ ହତ୍ୟା କରିଛି, ଯିଏ ଅତି ଦୟନୀୟ ଭାବେ ହତ୍ୟା କରି ଲାଟିନ୍ ଟାଙ୍କିରେ ପକେଇ ଦେଇଛି, ତା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି। କାରଣ ଗାଁ ଲୋକଙ୍କର ସବୁଠୁ ବଡ଼ ଡିମାଣ୍ଡ ଯେ ଯଦି ପୋଲିସ ଅଭିଯୁକ୍ତକୁ ଦଣ୍ଡ ଦେଇପାରିବ ନାହିଁ, ତେବେ ଛାଡ଼ି ଦଉ, ଆମେ ଗାଁ ମଝିରେ ଘୋଷାଡ଼ି ଘୋଷାଡ଼ି ଦଣ୍ଡ ଦେବୁ। ତେବେ ଏହାରି ଭିତରେ ଆହୁରି ଗୁରୁତର ପ୍ରମାଣ ମିଳିଛି ଯେ ଅଭିଯୁକ୍ତ କାଳେ ଅନ୍ୟ ଶିଶୁମାନଙ୍କ ଉପରେ ମଧ୍ୟ ଏଇଭଳି ଭାବେ ପ୍ରୟୋଗ କରୁଥିଲା, କଳା କୌଶଳ ପ୍ରୟୋଗ କରିବା ସହିତ ଆଉ ଜଣେ ଶିଶୁକୁ ମେଳନ ଦେଖାଇବା ପାଇଁ ନେବା ପାଇଁ ଉଦ୍ୟମ ମଧ୍ୟ କରିଥିଲା। ତେବେ ମେଳନ ଦେଖାଇବା ପାଇଁ ଯେତେବେଳେ ରାତି 9:30ରେ ଆଉ ଜଣେ ଶିଶୁକୁ ନେଇଥିଲା, ସେଭଳି କ୍ଷେତ୍ରରେ ଘର ଲୋକ ଖୋଜାଖୋଜି କରିବା ପରେ କାଳେ ଧରା ପଡ଼ିଯିବ ତାକୁ ଆଣି ଏଠି ଗାଁରେ ପୁଣି ଛାଡ଼ି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଏଇଠି ଏଇ ନିଷ୍ପାପ ଶିଶୁ ଉପରେ ପଡ଼ିଥିଲା ଲୋଲୁପ ଦୃଷ୍ଟି। 15 ତାରିଖରେ ସେଇ ନିଷ୍ପାପ ଶିଶୁକୁ ଆଣିବା ସହିତ ଖେଳା ବାହାନାରେ ତାକୁ ଆଣିଛି ଏବଂ ତା ସହିତ କୌଣସି ନା କୌଣସି ଖରାପ କାର୍ଯ୍ୟ କରିବା ପରେ ମୁହଁରେ କପଡ଼ା ବାନ୍ଧିବା ସହିତ ତାକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଲାଟିନ୍ ଟ୍ୟାଙ୍କରୁ ଉଦ୍ଧାର ହେଇଥିବା ଗଳିତ ଶବରୁ ମଧ୍ୟ ତା ପାଟିରେ କପଡ଼ା ବନ୍ଧା ହେଇଥିବା ଦେଖାଯାଇଛି ଏବଂ ଯାହାକୁ ନେଇ ଗାଁ ଲୋକେ ବର୍ତ୍ତମାନ ସନ୍ଦେହ କରୁଛନ୍ତି କୌଣସି ଅପକର୍ମ କରିବା ବେଳେ ତାର ପାଟି ବାନ୍ଧି ଦେଇଛି ଏବଂ କାଳେ ସେ ଚିଲେଇବ, କାଳେ ବାହାରକୁ ଶବ୍ଦ ବାହାରି ଆସିବ, ତେଣୁ ସବୁ ପ୍ରମାଣ ନଷ୍ଟ କରିବା ଏବଂ ସବୁ ପ୍ରକାର ଉଦ୍ୟମରେ ସଫଳ ହେବା ପରେ ଏଇ ଶିଶୁକୁ, ନିଷ୍ପାପ ଶିଶୁକୁ ଏଠି ହତ୍ୟା କରିଛି ଏବଂ ତାର ଡେଡ୍ ବଡିକୁ ଛୁପେଇବା ପାଇଁ ଲାଟିନ୍ ଟାଙ୍କି ଭିତରେ ପକେଇ ଦେଇଛି। ତେବେ ଏହି ଘଟଣା ଜଣା ପଡ଼ିବା ପରେ ଗାଁ ଲୋକେ ଏବେ ହତବାକ, ହତୋତ୍ସାହିତ ଏବଂ ତା ସହିତ ଗାଁ ଲୋକଙ୍କ ମନ ଭିତରେ ଯେତେବେଳେ କୋହ ଅଛି, ସେହି ସମୟରେ କ୍ରୋଧ ମଧ୍ୟ ରହିଛି। ଏ କ୍ରୋଧର ପରିଣତି ହେଉଛି ଅଭିଯୁକ୍ତର ଘର ଆଜି ସମ୍ପୂର୍ଣ୍ଣ ଭାବେ ଛିନଛତ୍ର। କାରଣ ଅଭିଯୁକ୍ତକୁ ଇମିଡିଏଟ୍ ଦଣ୍ଡ ଦେବା ପାଇଁ ଏଠି ଦାବି କରାଯାଉଛି। ରତନପୁରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।